ଆଜି ଦେଶରେ ଆଜାଦିର ଅମୃତ ମହୋତ୍ସବର ପଞ୍ଚସ୍ତରୀ ବର୍ଷ ଆମେ ପାଳନ କରୁଛୁ ଭାରତ କିପରି ଭାରତ ହେବ ଏହାର କଳ୍ପନା ଆଜି ଗାଁରେ ରହୁଥିବା ସେହି ଲୋକମାନଙ୍କୁ ପଚାରନ୍ତୁ ଯିଏ ପିଢ଼ି ପିଢ଼ି ଧରି ଗୋଟିଏ ସମ୍ପତ୍ତି ପୌରାଣିକ ସମ୍ପତ୍ତିରେ ରହୁଛନ୍ତି ଘରେ କିନ୍ତୁ ସେମାନଙ୍କୁ ନିଜ ଘରର ସ୍ୱାମୀତ୍ୱର ଅଧିକାର ସମ୍ପୂର୍ଣ୍ଣ ଭାବେ ପ୍ରାପ୍ତ ହୋଇପାରିନାହିଁ କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଚାର ପଞ୍ଚାୟତିରାଜ ଦିବସ ଚବିଶ ଏପ୍ରିଲ ଦୁଇହଜାର କୋଡ଼ିଏରେ ଗୋଟିଏ ସ୍ୱାମୀତ୍ୱ ଯୋଜନା ଆରମ୍ଭ କଲେ ଏବଂ ଏହି ଯୋଜନା ଅଧୀନରେ ଆଜି ସାରା ଦେଶରେ ସେମାନଙ୍କର ଯାହା ବର୍ଷ ବର୍ଷ ଧରି ପୂରଣ ହୋଇନଥିଲା ଡ୍ରୋନ୍ ସାହାଯ୍ୟରେ ତାହାର ସମ୍ପୂର୍ଣ୍ଣ ଫଟୋ ଉଠାଇ ରାଜ୍ୟ ସରକାରଙ୍କ ସହିତ ମିଶି ଇ ସମ୍ପତ୍ତି କାର୍ଡ଼ର ଅଧିକାର ମିଳିଲା କେବଳ ଅଧିକାର ମିଳିନି ବରଂ ଏହା ଗୋଟିଏ ମାଇଲ୍ଖୁଣ୍ଟ ସାବ୍ୟସ୍ତ ହେଲା ଜୀବନରେ ସେହି ମାଇଲ୍ଖୁଣ୍ଟ ସହରରେ ବସବାସ କରୁଥିବା ଆମ ଘର ଆମ ସମ୍ପତ୍ତି ଆମର ହୋଇଥାନ୍ତା ଏବଂ ବ୍ୟାଙ୍କ ବି ତାହା ଉପରେ ଋଣ ଦେଇଥାନ୍ତା କିନ୍ତୁ ଗାଁରେ ମୋର ଘର ତ ଅଛି କିନ୍ତୁ ବ୍ୟାଙ୍କ ତାହା ଉପରେ ଋଣ ଦିଏନି ଯେବେ ଇ ସମ୍ପତ୍ତି କାର୍ଡ଼ ଆମେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟଙ୍କ ସାହାଯ୍ୟରୁ ଯେତେବେଳେ ପାଇଲୁ ବର୍ତ୍ତମାନ ବ୍ୟାଙ୍କ ମଧ୍ୟ ଆମକୁ ଋଣ ଦେବା ପାଇଁ ପ୍ରସ୍ତୁତ ମୁଁ କହୁଛି ଯେ ନରେନ୍ଦ୍ର ମୋଦିଙ୍କ ଚିନ୍ତାଧାରା ଯୋଗୁଁ ଏବେ ଲୋକଙ୍କୁ ସ୍ୱାମିତ୍ୱ ଇ ମାଲିକାନା ଅଧିକାରର ଲାଭ ମିଳିବାକୁ ଲାଗିଲା ଗାଁ ଲୋକେ ଗାଁ ପଞ୍ଚାୟତକୁ ଯାଇ ନିଜ ନିଜ ଘରର ଯେଉଁ ଝଗଡ଼ା ବାଦ ବିବାଦ ସୃଷ୍ଟି ହୁଏ ନିଜର ସମ୍ପତ୍ତିକୁ ନେଇ ଏବେ ତାହା ବନ୍ଦ ହୋଇସାରିଛି ଯେଉଁଠି ସେମାନଙ୍କୁ ଇ ମାଲିକାନା ଅଧିକାର ମିଳିଲା ଏବେ ପଞ୍ଚାୟତଗୁଡ଼ିକର ହସ୍ତକ୍ଷେପର ଆବଶ୍ୟକତା ନାହିଁ ଏବେ ସେମାନଙ୍କ ଜୀବନରେ ଗୋଟିଏ ନୂତନ ଆଲୁଅ ପହଞ୍ଚିଛି ସମ୍ପତ୍ତି କାର୍ଡ଼ ଦେଖାଇ ବ୍ୟାଙ୍କଗୁଡ଼ିକରୁ ଋଣ ନେଉଛନ୍ତି ନିଜ ଅଧିକାର ସହ ନିଜର ସମ୍ପତ୍ତିଗୁଡ଼ିକୁ ସେମାନେ ପରିମାର୍ଜିତ କରୁଛନ୍ତି ନିଜ ସମ୍ପତ୍ତିକୁ নিজ ঢঙ্গে সজাও এতন চিন্তাধারা সহিত জীবনরে গোটি নূতন শুভারম্ভ করি সুযোগ মিছি স্বামীত্ব যোজনা আসিলা তো ড্রোন্র উপযোগ হল আজি দেশের এভিএসন ডিপার্টমেন্ট তিনিদিন ড্রোন্র প্রদর্শন লগাইলে এবং দেখাইবার কাম কলে যে এই যে যা কোর্স যা কিনুস অপরেটিং ରେଫରେନ୍ସ ଷ୍ଟେସନ୍ ଅର୍ଥାତ୍ କୋର୍ସ ମାଧ୍ୟମରେ ସରକାର ନିଜର ସମ୍ପତ୍ତି ଅଧିକାରର ରେକର୍ଡ଼ ଡିଜିଟାଲ ମ୍ୟାପିଂର ବଡ଼ ପଦକ୍ଷେପ ସ୍ୱାମିତ୍ୱ ଯୋଜନା ଅଧୀନରେ ଆରମ୍ଭ କରାଗଲା ପଞ୍ଚାୟତଗୁଡ଼ିକରେ ପାଣିପାଗ ବିଭାଗ ସହିତ ମିଶି ଗୋଟିଏ ଆପ୍ ମଧ୍ୟ ତିଆରି କରିବାର ଚର୍ଚ୍ଚା ହେବ ଯାହା ଏବେ ରେଡ଼ିଓ ଏବଂ ଟିଭି କିମ୍ବା ଏହା ପରିବର୍ତ୍ତେ ନିଜର ହିଁ ପଞ୍ଚାୟତରେ ଗୋଟିଏ ଆପ୍ ମାଧ୍ୟମରେ ପାଣିପାଗର ବିବରଣୀ ମଧ୍ୟ ଆସିବ ଯେଉଁମାନେ ଗାଁରେ ରୁହନ୍ତି ସେମାନଙ୍କ ଜୀବନରେ ଗୋଟିଏ ବଡ଼ ପରିବର୍ତ୍ତନ ଆସିବ ସ୍ୱାମୀତ୍ୱ କେବଳ ସେମାନଙ୍କୁ କେବଳ ତାଙ୍କ ଅଧିକାର ହିଁ ନୁହେଁ ଗରିବମାନଙ୍କୁ ନ୍ୟାୟ ମିଳିବାର ବି ଗୋଟିଏ ମାର୍ଗ ରହିବ କାରଣ ଲୋକେ ସମସ୍ତଙ୍କୁ ଭ୍ରମିତ କରିପାରନ୍ତି କିନ୍ତୁ ସ୍ୱାମୀତ୍ୱ ଅଧୀନରେ ଇ ଡିଜିଟାଲ ଯେଉଁ ସମ୍ପତ୍ତି କାର୍ଡ଼ ସେମାନଙ୍କୁ ମିଳିବ ସେମାନେ তা ভ্রমিত করে পে না এবে নূতন শুভারম্ভ এবার সর্ভে সেক্টর আজি যে ড্রোন্ সাহায্যে কাহিকে ঔষধ পঁচাইবার পর্যন্ত তাঁর দ্বার পাখরে তাহা পি ডেটা এত বড় ধরণের ডেটা হব কেবল দেশ ভিতরে অনেক নূয়া রোজগারর সুযোগ সৃষ্টি করব স্বামীত্ব যোজনা পঁচাইবার আমি মধ্য ধার্য করেসারিছু ଯେ ଆମେ ଏହାକୁ ଅମୃତ ମହୋତ୍ସବ ଉପଲକ୍ଷେ ଆମେ ଦେଶର ପ୍ରତ୍ୟେକଟି ଗାଁରେ ପହଞ୍ଚିବା ପାଇଁ କାମ କରିଚାଲିଛୁ ଏବଂ ସ୍ୱାମୀତ୍ୱକୁ ନେଇକି ଚିନ୍ତା କରନ୍ତୁ ନାହିଁ କାହାକୁ ଡରିବା ଆବଶ୍ୟକ ନାହିଁ ଏହି ସ୍ୱାମୀତ୍ୱ ଆପଣଙ୍କ ଜୀବନରେ ପାରଦର୍ଶିତା ଆଣିବ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଆସିବ ମୋଦିଜୀଙ୍କ ସ୍ୱପ୍ନ ହେଉଛି ଗାଁ ହେବ ବିବାଦଶୂନ୍ୟ ଏବଂ ବିବାଦଶୂନ୍ୟ ରହିବା ପାଇଁ ଏହି ସ୍ୱାମୀତ୍ୱ ଠାରୁ ବଡ଼ ଅନ୍ୟ କୌଣସି ଉପାୟ ହିଁ ନାହିଁ ଯାହା ହେଉଛି ବିବାଦଶୂନ୍ୟ ନିକଟରେ ଚବିଶ ଏପ୍ରିଲ ଦୁଇହଜାର ବାଇଶରେ ମୋଦିଜୀ ଜାମ୍ମୁ କାଶ୍ମୀରରୁ ଏହି ସ୍ୱାମୀତ୍ୱକୁ ନେଇ ଲୋକମାନଙ୍କୁ ଇ କାର୍ଡ଼ ଦେଲେ ଜମିର ଇ କାର୍ଡ଼ ଦେଲେ ଏହା ମଧ୍ୟ ଟେକ୍ନିକାଲ ମୁଁ ଜାଣେ ଯେ ଆଜି ଆମ ଦେଶ ଭିତରେ ଆମ ଦେଶରେ ସମସ୍ତେ ଏହାର ପ୍ରଶଂସା କରୁଛନ୍ତି ଦୁନିଆରେ ମୁଁ ଏହା ଉପରେ କୌଣସି ବିବାଦ କରେ ନାହିଁ କିନ୍ତୁ ଦୁନିଆରେ ଏହି ପଦକ୍ଷେପ ଆଜି ଭାରତ ପାଇଁ ତ ଆଶ୍ଚର୍ଯ୍ୟଜନକ ପଦକ୍ଷେପ ଅଟେ ଏବଂ ଆସନ୍ତୁ ଆମେ ସମସ୍ତେ ମିଶି ମୋଦିଜୀ ଯେଉଁ ଗାଁର ସୁଖ ସମୃଦ୍ଧିର ସ୍ୱପ୍ନ ଦେଖିଛନ୍ତି ସ୍ୱାମୀତ୍ୱ ମାଧ୍ୟମରେ ଇ ଡିଜିଟାଲ ଯେଉଁ ସମ୍ପତ୍ତି କାର୍ଡ଼ ରହିବ ଏହା ମାଧ୍ୟମରେ ଗୋଟିଏ ଗୋଟିଏ ସମୃଦ୍ଧି ଗାଁ ଗୋଟିଏ ରୋଜଗାର ପରିପୂର୍ଣ୍ଣ ଗାଁ ଗୋଟିଏ ବିବାଦଶୂନ୍ୟ ଗାଁ ସେହି ଗାଁର କଳ୍ପନା କରନ୍ତୁ ଏବଂ ଏହି ସ୍ୱାମୀତ୍ୱ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଦେଶରେ ଗୋଟିଏ ଉଦାହରଣ ସୃଷ୍ଟି କରିବ ଏବଂ କରୁଛି ମଧ୍ୟ